ଓହୋ, ଏ ପୁଣ୍ଟୁ ନାନାଙ୍କ ଜାଳରେ ଜମାରୁ ବି ରହି ହବନି। ମତେ ସେଦିନ ବିବି ନମ୍ବର ୱାନ୍ କରିବା ଲାଗି 8ଟା ବେଳେ ଉଠେଇକିନା ରୋଷେଇ କରେଇଥିଲେ। ସେଦିନ ସିନା ଡାଲମା ଛୁଙ୍କଟା ଜାଣିଥିଲି ବୋଲି ବିବି ନମ୍ବର ୱାନ୍ ହେଇଗଲି। ପୁଣି ଏବେ କହୁଛନ୍ତି ମୋ ବୋହୂ ନମ୍ବର ୱାନ୍ ହବା ଲାଗି। ଯଦି ତମେ ବୋହୂ ନମ୍ବର ୱାନ୍ ହବ, ମୋ ଭିଣେଇର ଗାଡ଼ି ଧୁଆଯିବ, ଯେତକ ପାଣି ଲାଗିବ ତମେ ହିଁ ସବୁ ବୋହିବ। ମୁଁ ବା କ'ଣ କରିବି? ବୋହୂ ନମ୍ବର ୱାନ୍ ଚକ୍କରରେ ତାଙ୍କର ଗାଡ଼ି ଧୋଇବାରେ ଯେତକ ପାଣି ଲାଗିଲା ମୋତେ ହିଁ ସବୁ ବୋହିବା ଲାଗି ପଡୁଛି। ହାୟ ରେ ବିଧାତା, ଏଇଆ ସବୁ ଦେଖିବାର ଥିଲା। ପୁଣ୍ଟୁ ନନା ମୋତେ ଏମିତି ସବୁ କାମ କରଉଛନ୍ତି ଘରକୁ ଆଣି। ପୁଣି କହୁଛନ୍ତି ବୋହୂ ନମ୍ବର ୱାନ୍ ଯଦି ହବ ଘରର ଯେତକ କାମ ତମେ ହିଁ କରିବା ଲାଗି ପଡିବ। କ'ଣ କରିବି? କେତେ ସାରା କାମ କରିବି? ପୁରା ଥକି ଗଲିଣି। କ'ଣ କରିବୁ? ହୋ ହେ ଭଗବାନ, ହାୟ ରେ ବିଧାତା, ଏସବୁ କ'ଣ ହଉଛି ମୋ ସାଥିରେ? ଓ ମାଇ ଗଡ୍, ଏ ଗରମରେ ଯେ ଖରାରେ ଯେତେକ ଗାଡ଼ି ଧୋଇବା ଲାଗି ପାଣି ବୋହିଲି, ପୁଣି ଆସି ରୋଷେଇ ଘରେ ରୋଷେଇ କରୁଛି।